ମୋ ସ୍ତ୍ରୀର ଗୋଟେ ବଡ଼ ଅଭିଯୋଗ, ସେ ମୋ ଘୁଙ୍ଗୁଡ଼ି ଶବ୍ଦରେ ଶୋଇପାରୁନି। ଆଜି ବି ସେ ରାତିରେ ମୋ କାନ ପାଖରେ ସବୁବେଳେ କହୁଛି, ତମ ଘୁଙ୍ଗୁଡ଼ି ଶବ୍ଦରେ ମୁଁ ଶୋଇପାରୁନି। ହେଲେ ବିଡ଼ମ୍ବନା ହେଇକି ଯେ ଆକ୍ସିଡେଣ୍ଟରେ ସେ 4 ବର୍ଷ ତଳେ ମରିସାରିଛି। ମୋ ଝିଅ ସବୁଦିନ ରାତିରେ କାନ୍ଦୁଛି, କେତେବେଳେ ଚିତ୍କାର କରି ତ କେତେବେଳେ ଗୁମୁରି ଗୁମୁରି। ମୁଁ ଯେତେ ବୁଝେଇଲେ ବି ବୁଝୁନି କି ଶୁଣୁନି। ହଁ, ମୋତେ ତାକୁ ବୁଝେଇବାକୁ ପ୍ରତିଦିନ ସନ୍ଧ୍ୟାରେ ମଶାଣୀକୁ ତା ସମାଧି ପାଖକୁ ଯିବାକୁ ପଡ଼ୁଛି। ସେଦିନ ମୋ 5 ବର୍ଷର ପୁଅ ରାତି 12ଟାରେ ମୋ ପାଖକୁ ଆସି କହିଲା, ବାପା ମୋ ବେଡ୍ ତଳେ ଗୋଟେ ଭୂତ ଅଛି। ମୁଁ ହସିଲି ଆଉ କହିଲି, ଚାଲୁ ଚାଲୁ ଦେଖିବା। ମୁଁ ତା ରୁମ୍କୁ ଯାଇ ବେଡ୍ ତଳକୁ ଚାହିଁଲି। ବେଡ୍ ତଳେ ମୋ ପୁଅ ଥିଲା ଆଉ କହିଲା, ବାପା ବେଡ୍ ଉପରେ ଗୋଟେ ଭୂତ ଅଛି, ତାକୁ ଡରି ମୁଁ ଏଇଠି ଲୁଚିଛି। ମୁଁ ଚମକି ପଡ଼ି ପଛକୁ ଚାହିଁଲି, ପଛରେ ବି ମୋ ପୁଅ ଛିଡ଼ା ହେଇଥିଲା। ରାଜୀବ ତା ଆପାର୍ଟମେଣ୍ଟର ଲିଫ୍ଟରେ ବସି 9th floorର ସୁଇଚ୍ ପ୍ରେସ୍ କଲା। 2nd floorରେ ଜଣେ ଲେଡି ଲିଫ୍ଟରେ ବସିଲେ। ରାଜୀବ ତାଙ୍କୁ ହ୍ୟାଲୋ କହିଲା, ସେ ବି ଗୋଟେ ସ୍ମାଇଲରେ ଜବାବ ଦେଲେ। 9th floorରେ ଲିଫ୍ଟରୁ ବାହାରି ରାଜୀବ ଦେଖିଲା, ଗୋଟେ ଫ୍ଲାଟ ଆଗରେ ବହୁ ଲୋକ ଜମା ହୋଇଥିଲେ। ଜଣେ ଲେଡି ଫ୍ୟାନ୍ରେ ଝୁଲି କାଲି ରାତିରେ ଆତ୍ମହତ୍ୟା କରିଛନ୍ତି। ପାଖକୁ ଯାଇ ରାଜୀବ ଦେଖିଲା, ସେ ଲେଡି ହେଉଛନ୍ତି ଯିଏ କିଛି ସମୟ ପୂର୍ବରୁ ଲିଫ୍ଟରେ ରାଜୀବକୁ ସ୍ମାଇଲ ଦେଇଥିଲେ। ମୋତେ ଅନୁଭୂତ ହୁଏ ମୋ ପୋଷା ବିଲେଇ ମୋତେ ସବୁବେଳେ ଗାଢ଼େଇକି ଚାହୁଁଛି। ବହୁଦିନ ପରେ ମୁଁ ଜାଣିଲି, ସେ ମୋତେ ନୁହଁ, ମୋ ପଛରେ ଆଉ କାହାକୁ ଚାହୁଁଛି, ଯାହାକୁ ମୁଁ ଆଜି ଯାଏ ଦେଖିପାରିଲିନି।